ଜୀବନର ଅପରାହ୍ନରେ ଜୀବନର ଏକ ସତ କାହାଣୀ ଉପରେ ଆଧାରିତ ଏହି ବାଟ ଦେଇ ସମସ୍ତେ ନିଶ୍ଚୟ ଫେରନ୍ତି ଶେଷ ଠିକଣାକୁ। ମୁଁ ବି ସେମିତି ଫେରି ଫେରି ଟିକେ ଆଶ୍ରୟ ନେଇକି ଏକ ଅଜଣା ପାନ୍ଥଶାଳାରେ ଜୀବନର ଅପରାହ୍ନ। ଆଉ ଅଳ୍ପ ରାସ୍ତା ବାକି ଅଛି। ଆଉ ଅଳ୍ପ ସମୟ ପରେ ଅତି ଭୟଙ୍କର ହେଲେ ବି ଅତି ନିଜର ଅନ୍ଧକାରଟା ମାଡ଼ି ଆସିବ। ଦିନର ଅପରାହ୍ନ ସମୟରେ ବେଳେ ବେଳେ କଳାହାଣ୍ଡିଆ ମେଘ ଘୋଟି ଆସି ହଠାତ୍ ଅନ୍ଧକାର ଛାଇଥାଏ। ଆଜି ବି ଯଦି ସେମିତି ମୁଁ ଫେରିବା ବାଟରେ ହଠାତ୍ ଅନ୍ଧକାର ଚାଲି ଆସନ୍ତା, ମୁଁ ଅପାର ଲାଭ ଲାଭ। ଛାଡ଼ ସେସବୁ, ବୟସ କେବେଠୁ 50 ପାର ହେଲାଣି। ଲାଗୁଛି ଆଉ ସେମିତି ଗୁରୁ ଦାୟିତ୍ୱ ମୋ ଉପରେ କିଛି ନାହିଁ। ଝିଅ ଲିଜାର ବାହାଘର କରିସାରିଲେଣି। ଜ୍ୱାଇଁ ଗୋଟେ ଭଲ ପୋଷ୍ଟରେ ଚାକିରି କରନ୍ତି। ଏକମାତ୍ର ପୁଅ ରାଜା କ୍ୟାମ୍ପସ ସିଲେକ୍ସନ ହୋଇ ଗୋଟେ ଭଲ କମ୍ପାନୀରେ କାମ କରୁଛି। ମୁଁ ମୋ ଜୀବନରେ କମେଇଥିବା ଇଜ୍ଜତ, ଭଲ ପାଇବା, ଆଶୀର୍ବାଦ ଉପରେ ଏତିକି ଭରସା ଅଛି ଯେ ଭଗବାନଙ୍କ ଆଶୀର୍ବାଦରୁ ସେ ଅଳ୍ପ ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଜବଟା ନିଶ୍ଚୟ ପାଇବ। ବେଳେ ବେଳେ ଏକା ବସିଲେ ଇଚ୍ଛା ହୁଏ ଜୀବନର ସବୁ କଥା ଗୁଡାକ କାହା ଆଗରେ ମନ ଖୋଲି ଓଗାଳି ପକାନ୍ତି, ହୃଦୟଟା ଟିକେ ହାଲକା ହେଇଯାଏ। ପିଲାଦିନେ ଭାରି ଗେହ୍ଲା ଥାଏ ମୁଁ। ଚତୁର୍ଥ ଶ୍ରେଣୀରେ ପଢୁଥାଏ। ବାପା ଶବ୍ଦଟା କଣ ଜାଣିବା ପୂର୍ବରୁ ହଠାତ୍ ବାପା ଚାଲିଗଲେ ଆର ପାରକୁ। ବାପା କୁଆଡେ ଗଲେ, କେବେ ଆସିବେ ଜାଣୁ ଜାଣୁ ମୁଁ ଟିକେ ବଡ ହୋଇଯାଇଥାଏ। କିନ୍ତୁ ପାଠ ପଢା ଦଶମ ସେପଟକୁ ଟେଇ ପାରିଲେନି। ଏକମାତ୍ର ବଡ ଭାଇଙ୍କ ଉପରେ ସବୁ ଦାୟିତ୍ୱ। ଘରର ଅବସ୍ଥା ବୁଝିପାରି ଗାଁରେ ବୁଲାବୁଲି ନ କରି ବାହାରକୁ ଯାଇ ଏକ ଏନଜିଓରେ କାମ କଲି। ମତେ ସେତେବେଳେ 16 ବର୍ଷ ହେଇଥାଏ। ପ୍ରାୟ 2 ବର୍ଷ କାମ ଚାଲିବା ପରେ ଗାଁର ଜଣେ ସାନ ଭାଇ ସହିତ ମିଶି ନିଜେ ଗୋଟେ ଏନଜିଓ ରେଜିଷ୍ଟ୍ରେସନ କଲି। ଏମିତି କାମ ଚାଲୁ ଚାଲୁ ମତେ 24 ବର୍ଷ ହେଇଯାଇଥାଏ। ଘରେ ମୋର ବାହାଘର କରିଦେଲେ। ବାହାଘର ପରେ ମୁଁ ଭାରି ଖୁସିରେ ଥାଏ। ଆଗରୁ ଦେଖିଥିବା ସ୍ୱପ୍ନ ଗୁଡାକ ସବୁ ଗୋଟାଏ ପରେ ଗୋଟାଏ ବାସ୍ତବରେ ପରିଣତ କରିବାକୁ ଚେଷ୍ଟା କରିଥାଏ। 2 ବର୍ଷ ପରେ ମୋର ଏନଜିଓ କାମ ହଠାତ୍ ବନ୍ଦ ହେଇଗଲା। ପିଲା ଜନ୍ମ ହୋଇସାରିଥାଏ। ପଇସା ଅଭାବର କଷ୍ଟକୁ ଗଭୀର ଭାବେ ଅନୁଭବ କରିଥିଲି ମୁଁ। ଅନ୍ୟ କିଛି ଉପାୟ ନ ପାଇ ନିଜର ଗୁଜରାଣ ମେଣ୍ଟାଇବା ପାଇଁ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରେ କାମ କରିବାର ନିଷ୍ପତ୍ତି ନେଲି। ରାଜା ବି ଜନ୍ମ ହୋଇସାରିଥାଏ। ଦୁନିଆରେ ସମସ୍ତେ ଥିଲେ ବି ରଞ୍ଜୁ ଥିଲା ମୋର ଅତି ଆପଣା। 2ଟା ଶରୀର ହେଲେ ବି ଗୋଟାଏ ମନ ଥିଲା ଆମର। 2 ଜଣ ସାଙ୍ଗ ହୋଇ ଗୋଟାଏ ସ୍ୱପ୍ନ ଦେଖୁଥିଲୁ। ବେଳେ ବେଳେ ନିରୋଳାରେ ଆମେ ମଜା ଖୁସି କରୁ କରୁ ଯଦି ମୁଁ କହିଦିଏ ତୋର କିଛି ଅସୁବିଧା ହବନି, ମୁଁ ମରିଗଲେ ମୋର ଯୋଉ LIC ପଇସା ଅଛି ସବୁ ତୋତେ ମିଳିବ, ସେଥିରେ ତୁ ପିଲାମାନଙ୍କୁ ମଣିଷ କରିବୁ। ଏହା ଶୁଣୁ ଶୁଣୁ ତା ଆଖିରେ ଜମା ଲୁହ ରହେ। ସେ ବି ମତେ ଜୀବନଠାରୁ ବେଶୀ ଭଲ ପାଏ। ମୁଁ ଟିକେ କ୍ଷଣ ମନରେ ନଥିଲେ ମଧ୍ୟ ହଠାତ୍ ରାଗିଯାଏ। ମୁଁ ସଦାବେଳେ ବାହାରେ ବୁଲେ, ବହୁତ ବଡ ବଡ ଲୋକଙ୍କ ସହିତ ମିଶେ। ତେଣୁ ଘରକୁ ଆସିଲେ ମୋ ଘରଟାକୁ ବି ସେଇ ଢାଞ୍ଚାରେ ଗଢିବାକୁ ଇଚ୍ଛା କରେ। ଆଉ ଯଦି ମୋ ଚିନ୍ତାଧାରା ଅନୁସାରେ କିଛି ବ୍ୟତିକ୍ରମ ଦେଖେ ହଠାତ୍ ରାଗିଯାଏ। ଯେହେତୁ ରଞ୍ଜୁକୁ ମୁଁ ବେଶୀ ଭଲ ପାଏ, ମୋ ଢାଞ୍ଚାରେ ଗଢିବାକୁ ଚେଷ୍ଟା କରେ ତାକୁ। ସତ କହିବି ବୋଲି କହିଛି ମାନେ ମିଛ କଥା ଚିନ୍ତା ବି କରିବି। ହଁ, ଏମିତି ଛୋଟ ଛୋଟ କଥାକୁ ନେଇ ବହୁତ ଥର ଚାପୁଡି ଚାପୁଡା ମାରିଛି। କିଛି ସମୟ ପରେ ପୁଣି ହସ ମଜା କରିଦିଏ। ସେମିତି ଆମ ଭିତରେ କିଛି ନଥାଏ, ସବୁ ଚାଲେ। ଦିନକର ଘଟଣା। ସେଦିନ ଶନିବାର ଥାଏ। ଅପା ଆମ ଘରକୁ ଆସିଥାଏ। ସକାଳ ସମୟ। ସେଜ ମତେ ଛାଡି ନଥାଏ। ରଞ୍ଜୁ ଆସି ମତେ ଉଠେଇଲା। ଆଖି ମଳି ମଳି ଦେଖିଲି ଘଣ୍ଟାରେ 8ଟା ବାଜି ସାରିଲାଣି। ପର ପାଖରେ କାମ କରୁଥିବାରୁ ସକାଳ ହେବା ମାତ୍ରେ ବାହାର ଚିନ୍ତା ଗୁଡାକ ମୁଣ୍ଡ ଭିତରେ ପଶି ଆସେ। ଇଆଡୁ ସିଆଡୁ ଚିନ୍ତା ଗୁଡାକ ମୁଣ୍ଡ ଭିତରେ ଧସେଇ ପଶିଲା ବେଳକୁ ମୋ ସ୍ତ୍ରୀ ଆଣି ଗଦେଇ ଦେଲା ଆଉ ଗୋଟେ ଚିନ୍ତାର ପାହାଡ। ଉତ୍ତେଜିତ ନ ହୋଇ ବୁଝେଇବାକୁ ବହୁତ ଚେଷ୍ଟା କଲି, ତଥାପି କିଛି ଫଳ ହେଲା। ସେ ଏକା ଜିଦରେ ଥାଏ, ତୁମେ ଆଜି ଘର କାମ କରିବ ହିଁ କରିବ। କିନ୍ତୁ ମୋ ମୁଣ୍ଡରେ ଥାଏ ମୋ ଚାକିରି ଚିନ୍ତା। ହାତ କଣ ହେଲା କେଜାଣି ଧଡ଼ପଡ଼ ହୋଇ ବେଡରୁ ଉଠି ଠୋ ଠୋ କିନା 2 ଚାପୁଡା ମାରି ପକାଇଲି। ତାପରେ ମୁଁ ଆଉ ଏଇ କଥାକୁ ସେତେ ଗୁରୁତ୍ୱ ଦେଇନି। ଘରେ ସେତେବେଳେ ମା ବ୍ୟତୀତ କେହି ନଥାନ୍ତି। ପିଲାମାନେ ସବୁ ସ୍କୁଲ ଯାଇଥାନ୍ତି।
ଏତେ ସୁନ୍ଦର ସକାଳଟାରୁ ମୋ ମୁଣ୍ଡକୁ ପିତ ଚଢିଗଲା ସିନା ମନଟା ଜମା ଭଲ ଲାଗିଲାନି। ଟିକେ ବାହାରେ ବୁଲି ଆସିବି ଭାବିଲି। 10 ମିନିଟ୍ ହେଇଛି କି ନାହିଁ, ସିଆଡୁ ଘର ଭିତରକୁ ପଶିଲା ବେଳକୁ ଦେଖିଲି ମୋ ସ୍ତ୍ରୀ ମୁହଁରେ ଥାଏ ଗୋଟେ ନିଷ୍ଠୁର ନିଷ୍ପତ୍ତି ନେବାର ଆଭାସ। ବାରିପଟ ପାଳଗଦା ତଳେ ରଖା ହୋଇଥିଲା ଏକ ବିଷ ବୋତଲ। ସେଇଟା ଆଜି ସକାଳୁ ଧାନ ବିଲରେ ପଡ଼ିସାରିବା କଥା। କୌଣସି ଏକ ଦୁର୍ଯୋଗରୁ ପଡ଼ିପାରିଲା। ସମୟ ସକାଳ 9ଟା ବାଜିଲାଣି। ମୋ ମୁଣ୍ଡରେ ଚରକ ପଡ଼ିଲା। ସେଇ ବୋତଲକୁ ଧରି ମୋ ସ୍ତ୍ରୀ କହୁଥାଏ, ଆଉ ମୁଁ ବଞ୍ଚିବାକୁ ଚାହୁଁନି, ମୋ ଶେଷ ସମୟ ଆସିଗଲା, ମୋତେ ଆଉ ମାରିବା ଦରକାର ପଡ଼ିବନି ତମର, ତମେ ଏଥର ଖୁସିରେ ରହିବ। ଏତେ ସବୁ ଦେଖିଲା ପରେ ବି ମୁଁ ଭାବୁଥିଲି ଏଇଟା ଥିଲା ତାର ଅଭିନୟ, କାରଣ ଆଗରୁ ଏମିତି କେତେ ଥର ହୋଇସାରିଛି। ଏଭଳି ଏକ ଭୟଙ୍କର ପରିସ୍ଥିତି ଯେ ବାସ୍ତବରେ ପରିଣତ ହୋଇଯିବ, ଏଇଟା ଥରେ ମୋ କଳ୍ପନା ବାହାରେ। ତଥାପି ମନରେ କୋଉ କୋଣରେ ଟିକେ ରାଗ ଥାଏ। ତେଣୁ ମୁଁ କହି ପକାଇଲି, ହଁ କି ଦଉନୁ, ଇଏ ସବୁଦିନ ବଞ୍ଚିଥିବ କି? ମୋ କଥା ସେ ଶୁଣିଛି କି ନାହିଁ ଜାଣିନି। ସେଇଟା ଖୋଲି ଖୋଲି ଧପ ଧପ କିନା ଚାଲି ଆସିଲା ଘର ଭିତରକୁ। ମୁଁ ତା ପଛ ପଛ ଆସୁଥାଏ ତା ସ୍ପିଡରେ। ସେ କୋଉଠିକି ଯାଉଛି ମୁଁ ଭାବିବା ପୂର୍ବରୁ ହଠାତ୍ ମୋ ପାଖରୁ ଦୌଡ଼ି ଯାଇ ଘର ଭିତର ପଟୁ କବାଟ ବନ୍ଦ କରିଦେଲା। ମତେ ଲାଗୁଥାଏ ମୁଁ ଯେମିତି ସ୍ୱପ୍ନ ଦେଖୁଛି। ହାତରେ ତାର ବିଷ ବୋତଲ। କବାଟ ତ ବନ୍ଦ ହୋଇ ସାରିଲାଣି, ଖାଲି ଝରକାଟା ଯାହା ଖୋଲା ଅଛି। କଣ କରିବି ମୁଁ? ତା ହାତରୁ ସେଇଟା କେମିତି ଆଣିବି? ମୋ ମୁଣ୍ଡ କିଛି କାମ କଲାନି। ଝରକା ଭିତରେ ହାତ ପୁରେଇ ହାତ ଯୋଡ଼ି କାକୁତି ମିନତି ହେଲି। ଗୋଡ଼ ହାତ ଧରି ଥରଟା କ୍ଷମା କରିଦେ ବୋଲି କହିଲି। ମୋ କଥା ତାକୁ କିଛି ଶୁଭିଲାନି। ସେ ବହୁତ ଆଗରୁ ନିଷ୍ପତ୍ତି ନେଇ ସାରିଥାଏ ବୋଧେ। ମତେ ଯେମିତି ଏଇ ଦିନଟାକୁ ଅପେକ୍ଷା କରିଥିଲା। ପିଲାମାନେ ତୁମକୁ ଲାଗିଲେ ବୋଲି କହି ଢକ୍ ଢକ୍ କରି ବିଷ ଗୁଡ଼ାକ ପିଇଦେଲା। ମୁଁ ବଲ ବଲ ହେଇ ଦେଖୁଥିଲି, କିନ୍ତୁ କିଛି ଉପାୟ ନଥାଏ। ପାଖରେ କେହି ନଥାନ୍ତି। ହଠାତ୍ ସେ କବାଟ ଖୋଲି ବାହାରକୁ ଚାଲି ଆସି ମୋ ଗୋଡ଼ ଧରି ପକାଇଲା। କହିଲା ମୋର ଭୁଲ ହେଇଛି, ମୋର ଭୁଲ ଥିଲେ କ୍ଷମା କରିଦେବ। ପିଲାମାନେ ତୁମକୁ ଲାଗିଲେ, ମୁଁ ଯାଉଛି। ମୁଁ ଭାବିଲି ଆଉ କିଛି ଅସୁବିଧା ନାହିଁ। ବାହାରକୁ ଚାଲି ଆସିଲାଣି ମାନେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯିବି। ଆଉ ଭଲ ହେଲା ପରେ ପଚାରିବି ଏମିତି ଭୁଲ କାହିଁକି କଲୁ। କିନ୍ତୁ ସେହି ସୁଯୋଗ ନିଷ୍ଠୁର ଭଗବାନ ମୋତେ ଜନ୍ମ ଦେଲେ। ମେଡିକାଲରେ ପହଞ୍ଚି ଡାକ୍ତର ଆସିଲା ବେଳେ ମୋ ସ୍ତ୍ରୀ ଆଉ ମୋର ହୋଇ ନାହିଁ। ଚାଲି ଯାଇଛି ଆର ପାରିକୁ, ଚାଲି ଯାଇଛି ଅଫେରା ବାଟରେ ଆର ପାରିକୁ। ମୋ ପାଦ ତଳୁ ମାଟି ଖସିଗଲା। ସତେ ଯେମିତି ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲା। ମୋତେ ସବୁଆଡ଼େ ଅନ୍ଧାର ଦେଖାଗଲା। ମୋ ପାଟିରୁ ଆଉ କଥା ବାହାରୁନଥିଲା। ଲୁହର ସାଗରରେ ଭାସିଯିବାକୁ ଇଚ୍ଛା ହଉଥାଏ, କିନ୍ତୁ ଟୋପାଏ ଲୁହ ଆଗରୁ ଆସୁନଥିଲା। କାହା କଣ କହିବି ଭାବି ଚାହିଁଲା ବେଳକୁ ସମସ୍ତେ ମୋତେ ଏକ ଭିନ୍ନ ଦୃଷ୍ଟିରେ ଚାହୁଁଥାନ୍ତି। ସତେ ଯେମିତି ମୁଁ ଗୋଟେ ନରହନ୍ତା ଅପରାଧୀ। କିଛି ସମୟ ପାଇଁ ମୋତେ ଲାଗୁଥାଏ ମୋ ହୃତ୍ସ୍ପନ୍ଦନଟା ଯେମିତି ବନ୍ଦ ହୋଇଯାଇଛି। ମୁଣ୍ଡ କିଛି କାମ କରୁନଥାଏ। ଜାଣିନି କେମିତି ନିଜକୁ ନେଇ ଚାଲିଲି ଗୋଟେ ନିରୋଳ ଜାଗାକୁ, ମେଡିକାଲ ପଛପଟେ ଥିବା ନଦୀ କୂଳକୁ। ଭୂଇଁଟା ଉପରେ ଲତ କରି ବସି ପଡ଼ି ଦୁଇ ହାତରେ ମାଟିକୁ ବାଡ଼େଇ ବହୁତ ଲୁହ ଢାଳିଲେ ମାଟି ମା ଉପରେ। ଆକାଶକୁ ଚାହିଁ ଭୋ ଭୋ ହେଇ କାନ୍ଦିଲି। ଇଚ୍ଛା ହେଉଥାଏ ରଞ୍ଜୁକୁ ବହୁତ ବହୁତ ପଚାରି ପକାନ୍ତି, କୋଉଠି ପାଇବି ତାକୁ? ଅଭରା ହୃଦୟଟାକୁ ଏମିତି ଚାଲି ଆସୁଥାଏ କେତେ କଣ ପ୍ରଶ୍ନ। ସ୍କୁଲରୁ ପିଲାମାନେ ଆସି ପଚାରିଲେ କଣ ଉତ୍ତର ଦେବି ସେମାନଙ୍କୁ? କଣ କହି ବୁଝେଇଦେବି ଯେ ଏମିତି କାହିଁକି ହେଲା? ଆସ୍ତେ ଆସ୍ତେ ଗହଳି ବଢ଼ି ଚାଲିଲା। ପିଲାମାନେ ସ୍କୁଲରୁ ଆସିଲେ। ମୁଁ ସେମାନଙ୍କ ମୁହଁକୁ ଚାହିଁ ପାରୁନଥାଏ। ଗହଳି ଭିତରେ କିଏ କୋଉଠି ଚୁପଚାପ ଟିକେ କଥା ହେଲେ ମୋ ନଜରରେ ପ୍ରଥମେ ପଡ଼େ, କିନ୍ତୁ ମୁହଁ ଟେକି ମୁଁ ସେମାନଙ୍କୁ ଚାହିଁ ନାହିଁ। ଏଭଳି ପରିସ୍ଥିତି ଭିତରେ ନିଜକୁ ମୋତେ ବିନା କାରଣରେ ଦୋଷୀ ଦୋଷୀ ଲାଗୁଥିଲା। ପିଲାମାନଙ୍କ ମୁହଁକୁ ଚାହିଁ ନିଜେ ନିଜକୁ ବହୁତ ବୁଝାଇଲି। ଭାଙ୍ଗି ଯାଉଥିବା ନୀଡ଼ଟିର ଗୋଟେ ପାଖୁଡ଼ା ତ ଛିଣ୍ଡିଗଲା, ଆଉ ଗୋଟେ ପାଖୁଡ଼ାକୁ ନଷ୍ଟ ହେବାକୁ ଦେବିନି। ବାକି ଥିବା ପାଖୁଡ଼ାଟିକୁ ଜୋର କରି ଜାବୁଡ଼ି ଧରି ଭଙ୍ଗା ନୀଡ଼ଟିରେ ମୋ ଛୁଆମାନଙ୍କୁ ବଡ଼ କରି ଭଲ ମଣିଷ କରିବି ସେମାନଙ୍କୁ। ବହୁତ ଲୋକ ବହୁତ କଥା କୁହନ୍ତି, ଆଗରେ ନହେଲେ ବି ପଛରେ କୁହନ୍ତି। ମୋତେ ଶୁଣାଗଲା ପରି ବି କହିଛନ୍ତି। ମୁଁ ସବୁ ଶୁଣି ଶୁଣା ପରି ରହିଲି। ମୋତେ ଦେଖାଯାଏ କେବଳ ମୋ ପିଲାମାନଙ୍କର ଭବିଷ୍ୟତ। ଏତେ ସବୁ ବୋଝ ନେବା ପରେ ଆଉ କାହା ଉପରେ ବୋଝ ହେବାକୁ ଚାହୁଁଛି। ଜୀବନର ଅପରାହ୍ନ ସମୟଟା ହଠାତ୍ ଯଦି ସନ୍ଧ୍ୟା ହୋଇ ରାତି ହେଇଯାନ୍ତା, ମୁଁ ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ମଣିଷ ସମାଜଟା ଭଲ ଲାଗୁନି। ତେଣୁ ପାହାଡ଼ ପାଖରେ ଥିବା ଗୋଟେ 20 ଏକର ଫାର୍ମରେ ଗଛ ଲତା ପଶୁ ପକ୍ଷୀମାନଙ୍କ ଭିତରେ ବଞ୍ଚିବାକୁ ଭାରି ଭଲ ଲାଗୁଛି। ନିସଙ୍ଗ ଜୀବନଟାକୁ ନେଇ ଆଗକୁ ଯିବାକୁ ଆଉ ସାହସ ନାହିଁ। କେବଳ ପାପର ପ୍ରାୟଶ୍ଚିତ କରିବା ପାଇଁ ସବୁ ସତ କଥା ଗୁଡ଼ାକ କହି ପକାଇଲି। ଏଇଠୁ ମୁଁ ଆଉ କୁଆଡ଼େ ଯିବିନି।
ଭାବିଛି ଭଗବାନଙ୍କ ନାମ ନେଇ ଚିରନିଦ୍ରାରେ ଶୋଇଛି। ଆଉ ରଞ୍ଜୁ ପାଖକୁ ଯାଇ ହିସାବ ଦେଇଦେବି ମୁଁ ମୋ ଜୀବନରେ କେତେ ଠିକ କରିଛି କେତେ ଭୁଲ। ଜୀବନର ଅପରାହ୍ନରେ ଏଇ ଥିଲା ମୋ ମନର କଥା। ଜୟ ଜଗନ୍ନାଥ।